ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ରବିବାର। ଆଜିର ଦିନ ଆରମ୍ଭ ହେଲା ମୋର ପପେୟା ଆଉ ଉପମା ଖାଇକି। ଖିଆପିଆ ଟିକେ କରିସାରିକି ମୁଁ ମୋର ରୋଷେଇ କରିବା ପାଇଁ ବାହାରିଥିଲି। ଏଠି ମୋ ପୁଅ ତାର ବେସିନ୍ ସଫା କରିଥିଲା। ମୋ ପୁଅ ମୋତେ ବହୁତ ହିଁ ଘର କାମରେ ହେଲ୍ପ କରେ। ମୋର ସୁନା ପୁଅଟା ସିଏ। ସେ ମୋତେ ଘର କାମରେ ନିହାତି ଭାବରେ ହେଲ୍ପ କରେ। ଏଠି ତା ବାପାଙ୍କୁ ବି ଦେଖନ୍ତୁ, ସିଏ ହେଲ୍ପ କରୁଛି। ଆଜି ଥାକ ଗୁଡ଼ାକ ବହୁତ ଅପରିଷ୍କାର ହେଇଥିଲା, ତ ସଜଡ଼ା ସଜଡ଼ି ହେଉଥିଲା। ଆମେ ଭାଇ ସଣ୍ଡେ ହେଲା ମାନେ କିଛି ନା କିଛି ସଜଡ଼ା ସଜଡ଼ି, ସଫାସଫି କାମ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଥାଏ। କାହାର ଥାଏ ନଥାଏ, କିନ୍ତୁ ଆମର ତ ନିହାତି ଭାବରେ ସେସବୁ କାମ ଥାଏ। ତାପରେ ଏଠି ବାପ ପୁଅ ମିଶିକି ସବୁ ରୁମ୍ଟାକୁ ସଫା କରୁଥିଲେ। ମୁଁ ବି ଟିକେ ପଳେଇ ଆସିଲି। ମୋତେ ଭଲ ଲାଗୁଥିଲା ସେମାନଙ୍କ ସହିତ ହେଲ୍ପ କରିବା ପାଇଁ। କିନ୍ତୁ ମୁଁ ଏଠି ହେଲ୍ପ କରୁଥିଲି, କିନ୍ତୁ ହଜବେଣ୍ଡ କହିଲେ, "ନାଇଁ ନାଇଁ, ତମେ ଯାଅ, ରୋଷେଇ କର, ଆମେ ବାପ ଛୁଆ କରିଦେଉଛୁ। ନହେଲେ ରୋଷେଇ ଲେଟ୍ ହେଇଯିବ ଆଉ ଲଞ୍ଚ ପାଇଁ ବି ଡେରି ହେଇଯିବ।" ତ ମୁଁ ପୁଣି ପଳେଇ ଆସିଲି। ଏଠି ଚାଉଳ ମୋର ଧୁଆ ଧୁଇ କରିଦେଲି। ତାପରେ ଭଲ ଭାବରେ ଧୁଆ ଧୁଇ କରି ଚାଉଳକୁ ମୁଁ ଏଠି ପାଣିରେ ପକାଇଦେଲି। ତାପରେ ଡାଲିଟାକୁ ମୁଁ ବସେଇଦେଲି। ଡାଲି ବସେଇ ସାରିଲା ପରେ ଭଜା ପାଇଁକି ଲୁଣ ହଳଦୀ ସବୁ ରେଡ଼ି କରି, ତେଲ ଦିଆ ଦେଇ କରିକି ଭଜା ମୋର ବସେଇଦେଲି। ଭଜା ପାଇଁକି ମୁଁ ଏଇଠି ଜିରା ଫୁଟଣ ଆଡ଼୍ କଲା ପରେ ପକାଇଦେଲି ପରିବା ସବୁ, ଲୁଣ ହଳଦୀ ସବୁ ଆଡ଼୍ କରିଥିଲି। ତାପରେ ଭଜା ସେପଟେ ବସେଇଦେଲି, ଏପଟେ ଡାଲି ବି ତା'ର ସିଝୁଥାଏ। ଆମର ସଣ୍ଡେ ହଉ କି ଯାହା ହଉ, ଆମେ ଯେହେତୁ ଭେଜିଟେରିଆନ୍, ତ ଆମ ପାଇଁକି ସବୁବେଳେ ସିମ୍ପଲ୍ ଖାଦ୍ୟ, ସାଧା ଖାଦ୍ୟ ହିଁ ଆମେ ଖାଉ। ହଁ, ଏମିତି ତରକାରୀ ବି ହୁଏ, ବଟ୍ ଆଜି ହେଇନଥିଲା। ଆଜି କାମ ଥିଲା ବୋଲି ସାଧା ସିଧା ହିଁ ହେଇଥିଲା। ତ ଆମର ଏଠି ଲଞ୍ଚରେ ଥିଲା ସାଲାଡ଼, ଆମ୍ବ, ଆଳୁ ଚକଟା, ଡାଲି।